ତେବେ ଆମେ ଯିବା ଦୀପଶିଖା। ଲେଖିଛନ୍ତି ଡକ୍ଟର ବିଜୟ କୁମାର ଶତପଥୀ। ଏକାଙ୍କିକା। ହରିପୁର ଗାଁ ମୁଣ୍ଡର ପଡ଼ିଆ। ପଡ଼ିଆର ଗୋଟାଏ ଦିଗରେ ରାସ୍ତା ଲମ୍ବି ଯାଇଛି ଜାତୀୟ ରାଜପଥ ଆଡ଼କୁ। ରାସ୍ତା କଡ଼ରେ ଥିବା ଏକ ବରଗଛ ତଳେ ଗୋଟିଏ ଛୋଟ ଚା ଦୋକାନ। ଆରପଟେ ସ୍କୁଲର ଅଫିସ ଘର ଦେଖାଯାଉଛି। ଗାଁ ଲୋକ ଏହି ଦୋକାନରୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର କିଣନ୍ତି। ସଞ୍ଜ ହେବାକୁ ଯାଉଛି। ବରଗଛ ତଳେ ଥିବା ଜଗୁ ସାହୁର ଚା ଜଳଖିଆ ଦୋକାନ ସାମ୍ନାରେ ଦୁଇ ଜଣ ଗରାଖ ବସି ଚା ପିଉଛନ୍ତି। ଜଗୁ ସାହୁ କୋଇଲା ଆଞ୍ଚ ଉପରେ ବସିଥିବା ତେଲ କଡ଼େଇରେ ବରା ଛାଣୁଛି। ଦୋକାନ ବାହାରେ ବସି 12-13 ବର୍ଷ ବୟସର ପିଲାଟିଏ ଅଇଁଠା ବାସନ ଧୋଉଥାଏ। ତାକୁ କଡ଼ା ଭାଷାରେ ତାଗିଦ କରୁଥାଏ ଜଗୁ ସାହୁ। ଜଗୁ ସାହୁ କହିବେ ଏବେ, ଶୋଇ ପଡ଼ିଲୁ ନା କଣ ବେ ରତନା? ଶୋଇ ପଡ଼ିଲ ନା କଣ ରତନା? ଟିକେ ଫୁର୍ତ୍ତି ହ। ଟିକେ ଫୁର୍ତ୍ତି ହ। ଅଳସୁଆ କୋଉଠିକାର। ଅଳସୁଆ କୋଟିକାର। ପୁଣି ଛେକେ ଚାହା ବସିବ ପରା। ପୁଣି ଛେକେ ଚାହା ବସିବ ପରା। ସରି ଆସିଲାଣି ବାବୁ। ସରି ଆସିଲାଣି ବାବୁ। ସାରି ଦେଇକି ଯାଉଛି। ସାରି ଦେଇକି ଯାଉଛି। ବଦମାସ ଟୋକା। ବଦମାସ ଟୋକା। ବସିକି ଖାଉ। ବସିକି ଥାଉ। ଖାଉଥା ସେଇଠି। ଖାଉତା ସେଇଠି। ପହରେ ହେଲା ଯାଉଛି ଯାଉଛି ହେଉଛି। ପହର ହେଲା ଯାଉଛି ଯାଉଛି କରୁଛି। ଖାଲି ପେଟେ ନେଖା ଗିଳିକି ଖାଲି ପେଟେ ଲେଖା ଗିଳିକି ତୋର କାମ ଦାମକୁ ତୋର କାମ ଦାମକୁ ନିଘା ନାହିଁ। ନିଘା ନାହିଁ। ବସ୍ ପରା। ବସ୍ ପରା। ଲାଗିଯିବ ଏଇ ଛୁଣିକା। ଲାଗିଯିବ ଏଇ ଛୁଣିକା। କେତେ କାମ ବାକି ପଡ଼ିଛି। କେତେ କାମ ବାକି ପଡ଼ିଛି। ତୁ ଏମିତି ତୁ ଏମିତି ମଠେଇ ମଠେଇ ଦୋକାନ ଚାଲିବ କେମିତି? ଦୋକାନ ଚାଲିବ କେମିତି? ହାଏ। ହେ। ଗିଲାସ ଥାଳି ଗୁଡ଼ା ଧୋଉଛି ବାବୁ। ଗ୍ଲାସ ଥାଳି ଗୁଡ଼ା ଧୋଉଛି ବାବୁ। ଧୁଆ ଧୋଇ ସାରିକି ଧୁଆ ଧୋଇ ସାରିକି ଚୁଲିରେ ଚାହା ବସେଇବି। ଚୁଲିରେ ଚାହା ବସେଇବି। ଜଗୁ ରାଗି ଯାଇଛି, ଧମକ ଦେଇଛି, ଚୁପ୍। ଚୁପ୍। ବଢି ବଢି କଥା କହୁଛୁ। ବଢି ବଢି କଥା କହୁଛୁ। ରତନା ଟିକେ ରାଗିଯାଇ ଗ୍ଲାସ ଧୋଇବା ଛାଡ଼ି ଜଗୁ ସାହୁକୁ କରୁଣ ଭାବରେ ଚାହିଁଛି। ତାକୁ କରୁଣ ଭାବରେ ଦେଖୁଛି। ନାଇଁ ନାଇଁ। ନାଇଁ। ନାଇଁ ବାବୁ। ନାଇଁ ବାବୁ। ବସ୍ ଲାଗିବା ଆଗରୁ ବସ୍ ଲାଗିବା ଆଗରୁ ମୁଁ ସବୁ କାମ ସାରିଦେବି। ମୁଁ ସବୁ କାମ ସାରିଦେବି। ମତେ ଆଜି ଟିକେ ମତେ ଆଜି ଟିକେ ଚଞ୍ଚଳ ଛାଡ଼ିଦେବ ବାବୁ। ଚଞ୍ଚଳ ଛାଡ଼ିଦେବ ବାବୁ। ଜଗୁ, ଚଞ୍ଚଳ ଛାଡ଼ିଦେବି। ଚଞ୍ଚଳ ଛାଡ଼ିଦେବି। କାହିଁକି? କାହିଁକି? କୁଆଡ଼େ? କୁଆଡ଼େ? ଯାତ୍ରା ଦେଖିବାକୁ? ଯାତ୍ରା ଦେଖିବାକୁ ଯିବୁ କି? ନାଇଁ ବାବୁ। ନାଇଁ ବାବୁ। ମୋ ବାପା ଦିହ ମୋ ବାପା ଦେହ ଭଲ ନାହିଁ। ଭଲ ନାହିଁ। 4 ଦିନ ହେବ 4 ଦିନ ହେବ ଜ୍ୱରରେ ପଡ଼ିଛି। ଜ୍ୱରରେ ପଡ଼ିଛି। ମୁଁ ଗଲେ ସିନା ମୁଁ ଗଲେ ସିନା କଣ ଦିଟା କଣ ଦିଟା ରାନ୍ଧି ରାନ୍ଧି ତାକୁ ଖାଇବାକୁ ଦେବି। ତାକୁ ଖାଇବାକୁ ଦେବି। ଡାକ୍ତରଖାନାରୁ ଡାକ୍ତରଖାନାରୁ ଔଷଧ ଆଣିଥିଲି। ଔଷଧ ଆଣିଥିଲି। ମୁଁ ସକାଳେ ମୁଁ ସକାଳେ ଆସିଲା ବେଳେ ଆସିଲା ବେଳେ ସେ କନ୍ଥା ଘୋଡ଼େଇ ସେ କନ୍ଥା ଘୋଡ଼େଇ ହୋଇ ଶୋଇଥିଲା। ହୋଇ ଶୋଇଥିଲା। ଔଷଧଟା ଔଷଧଟା ଦେଇପାରିଲିନି। ଦେଇପାରିଲିନି। କଣ କରୁଥିବ କଣ କରୁଥିବ କେଜାଣି ଏବେ। କେଜାଣି ଏବେ। ଜଗୁ ବରା ଛାଣିବାରେ ମନ ଦେଇଥିଲା। ରତନାର କଥା ଶୁଣି ଟିକେ ଚିହିଁକି ପଡ଼ିଛି। ପୁଣି ମୁହଁରେ ଜବାବ ଦଉଛୁ। ପୁଣି ମୁହଁରେ ଜବାବ ଦଉଛୁ। ବେଶ ତ। ବେଶ ତ। ବନେଇ ଚୁନେଇ ବନେଇ ଚୁନେଇ କଥା କହିପାରୁଛୁ। କଥା କହିପାରୁଛୁ। କର୍ମ କୋଢ଼ି କର୍ମ କରି କୋଉଠିକାର। କୋଉଠିକାର। ଖାଲି ଘରକୁ ଖାଲି ଘରକୁ ପଳେଇବାରେ ମନ। ପଳେଇବାରେ ମନ। ମାଗଣାଟାରେ ମାଗଣାଟାରେ ତତେ ଏଠି ପୋଷିବି? ତତେ ଏଠି ପୋଷିବି? ଏହି କଥା କହିବା ଭିତରେ ରତନା ନିକଟବର୍ତ୍ତୀ ହୋଇସାରିଥିଲା। ତାର ପାଖକୁ ପଳେଇ ଆସିଛୁ। ନାଇଁ ବାବୁ। ରତନା ବି ଠିଆ ହେଇଯାଇଛି। ନାଇଁ ବାବୁ। ନାଇଁ ବାବୁ, ହାତ ହାତ ଦେଖେଇକି କହ, ନାଇଁ ବାବୁ, ନାଇଁ ବାବୁ, ତୁମେ ଯାହା କହିବ ତୁମେ ଯାହା କହିବ କରିବି। କରିବି। ହେଲେ ଆଜି ଟିକେ, ଆଜି, ହେଲେ ଆଜି ଟିକେ ହେଲେ ଆଜି ଟିକେ ସଅଳ ନଗଲେ, ସଅଳ ନଗଲେ, ଜଗୁ ରାଗି ଯାଇଛି ଆଉ ରତନା ଗାଲରେ ଗୋଟାଏ ଚାପୁଡ଼ା ମାରିଛି। ଆ ପୁଣି ମୋ ମୁହଁ ଉପରେ କଥା, ପୁଣି ମୋ ମୁହଁ ଉପରେ କଥା। ଚିହ୍ନିଛୁ ନା? ଚିହ୍ନିଛୁ ନା? ଟିକେ ରାଗି ଯାଇ, ଚିହ୍ନିଛୁ ନା ମତେ କିଏ? ଚିହ୍ନିଛୁ ନା ମତେ କିଏ? ଚିହ୍ନିଛୁ ନା ମତେ କିଏ? ଚିହ୍ନିଛୁ ନା ମତେ କିଏ? ଦେଖୁଛୁ ଦେଖୁଛୁ ତ ଏଇ ତତଲା ତେଲ କଡ଼େଇ, ତେଲ କଡ଼େଇକୁ ଦେଖି, ଦେଖୁଛୁ ତ ଏଇ ତ ଏଇ ତତଲା ତେଲ କଡ଼େଇ, ତେଲ କଡ଼େଇ, ବେଶୀ ବକ୍ ବକ୍ କଲେ, ବେଶୀ ବକ୍ ବକ୍ କଲେ, ତୋ ମୁହଁକୁ, ତୋ ମୁହଁକୁ, ତା ମୁଣ୍ଡକୁ ଧରିଛୁ, ତୋ ମୁହଁକୁ, ତା ମୁଣ୍ଡକୁ ଧରିକିରି କହ, ତୋ ମୁଣ୍ଡକୁ, ଦେଖୁଛୁ ତ ଦେଖୁଛୁ ତ ଏଇ ତତଲା ତେଲ କଡ଼େଇକି, ଏଇ ତତଲା ତେଲ କଡ଼େଇକି, ବେଶୀ ବକ୍ ବକ୍ କଲେ, ବେଶୀ ବକ୍ ବକ୍ କଲେ, ତୋ ମୁହଁକୁ ନେଇ ତୋ ମୁହଁକୁ ନେଇ ମାଡ଼ିଦେବି ମାଡ଼ିଦେବି ସେଇ ତେଲ କଡ଼େଇ। ସେଇ ତେଲ କଡ଼େଇ। ଆରେ, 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 କଣ ବୋଲି ପାଇଲୁ କି ମତେ? କଣ ବୋଲି ପାଇଲୁ କି ମତେ? ତାକୁ ଛାଡ଼ିଦେ, ହାତ ଛାଡ଼ିଦେ। ଆରେ, ଆରେ, କଣ ବୋଲି ପାଇଲୁ କି ମତେ? କଣ ବୋଲି ପାଇଲୁ କି ମତେ? ଠିକ ଅଛି, ଆଜି ଏତିକି ଆମେ କଲା। ଟିକେ ତାଙ୍କ ଲାଗି ତାଳି ମାରିଦିଅ ପିଲାଏ।